ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାର୍କେଟରୁ ଘରେ ଆମେ ଡିଫରେଣ୍ଟ ଟାଇପ୍ସର ଦୋସା ଖାଇଛେ। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଷ୍ଟାଇଲରେ ଟମାଟୋର ଦୋସା ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳ, ହାଫ୍ କପ୍ ସୁଜି, ଦୁଇଟା ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣକୁ ନେଇଛି। ପ୍ରଥମେ ଆମେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ପ୍ରଥମେ ତାକୁ ପାଣିରେ ଭିଜେଇ ଦେଇଥିଲି ଆଉ ସେଥିରୁ ତାର ମଞ୍ଜି ଗୁଡ଼ାକ ସବୁ ବାହାର କରିଦେଇଥିଲି। ଏବେ ମିକ୍ସି ଜାର୍ରେ ଆମେ ଟମାଟୋ, ରସୁଣ ଏବଂ ସେ ଶୁଖିଲା ଲଙ୍କାକୁ ମିଶାଇ ତାର ଗୋଟେ ଭଲ ପେଷ୍ଟ ବନେଇ ନେବା। ଧ୍ୟାନ ରହେ, ଯେମିତି ଟମାଟୋ ଭଲସେ ପେଷ୍ଟ ହେଇଥିବା ଦରକାର। ଏଥିରେ ଯେଉଁ ରସୁଣ ଆଡ଼୍ କରାହେଇଛି, ସେଥିପାଇଁକା ତାର ଗୋଟେ ଫ୍ଲେଭର, ଗୋଟେ ରସୁଣର ଗୋଟେ ଅଲଗା ଫ୍ଲେଭର ଆସେ, ଯେଉଁଟାକୁ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏବେ ସେ ପେଷ୍ଟକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଭିଜା ହେଇଥିବା ଅରୁଆ ଚାଉଳକୁ ମିକ୍ସି ଜାର୍ରେ ନେଇ ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ଦେବା ଏବଂ ସେଥିରେ ଯେଉଁ ହାଫ୍ କପ୍ ସୁଜି ଅଛି, ସେ ସୁଜିକୁ ସେଥିରେ ଆଡ଼୍ କରି ଆଉ ଥରେ ତାକୁ ପେଷ୍ଟ ବନେଇ ରଖିଦେବା। ଏଥିରେ ଚାଉଳର ପରିମାଣଟା ଟିକେ ଅଧିକ ଥିବାରୁ ଦୋସାଟା ଟିକେ କ୍ରିସ୍ପି ହୋଇଥାଏ। ପୁଣି ଥରେ କହୁଛି, ଆପଣ ଯଦି ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଚାଉଳ ଏବଂ ସୁଜିର ଆଣ ପରଫେକ୍ଟଲି ବ୍ଲେଣ୍ଡ ହେଇଛି। ଏବେ ଆମେ ତାକୁ ଟମାଟୋ ପ୍ୟୁରିରେ ଆଡ଼୍ କରିନେବା। ତାକୁ ଆଡ଼୍ କରିସାରିଲା ପରେ ବଢ଼ିଆ ସେ ତାକୁ ଆମେ ଫେଣ୍ଟି ନେବା, ଯାହାଦ୍ୱାରା କି ସେ ଟମାଟୋରେ ଭଲସେ ମିଶିଥାଏ। ଯଦି ଆପଣଙ୍କୁ କିଛି କରିବାକୁ ମନ ନ ହେଉଥାଏ, ତାହେଲେ ଅତି କମ୍ ସମୟରେ 10-15 ମିନିଟ୍ ଭିତରେ ତିଆରି ହେଉଥିବା ଏଇ ଦୋସା ରେସିପିଟିକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣଙ୍କ ଘରକୁ କେହି ବି ଗେଷ୍ଟ ଆସନ୍ତି, ତାହେଲେ ଆପଣ ମଧ୍ୟ ଏଇ ରେସିପିଟିକୁ ଗେଷ୍ଟକୁ ସର୍ଭ କରିପାରିବେ। ଦୋସାକୁ କିଛି ଅଲଗା ରୂପ ଦେବା ପାଇଁକା ଆପଣ ଯେକୌଣସି ଭେଜିଟେବଲ୍, ଯେମିତି ଗାଜର ହଉ, ବିଟ୍ ହଉ, ଗ୍ରୀନ୍ ପିଜ୍ ହଉ, ଆଡ଼୍ କରିପାରିବେ। ମୁଁ ଏଠାରେ ଖାଲି ଧନିଆ ପତ୍ର, ପିଆଜକୁ ଆଡ଼୍ କରିକି ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ପତଳା ଆଣ ବନେଇଛି। ଏବେ ଆମର ଦୋସା ଆଣ ଏକଦମ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ଆମେ ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଦହି ଏବଂ ମକାର ଗୋଟିଏ ରାଇତା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ୟାନ୍ରେ କିଛି କର୍ଣ୍ଣକୁ, ଫ୍ରୋଜେନ୍ କର୍ଣ୍ଣ ହେଉ କି ଗୋଟା କଞ୍ଚା ମକାକୁ ବି ଆପଣ ଛଡ଼େଇକି ଭଲସେ ପ୍ୟାନ୍ରେ ଭାଜି ନେବେ ଏବଂ ଦହିରେ କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, କଟା ପିଆଜ ପକାଇ ଭଲସେ ଗୋଳେଇ ନେବେ। ସେଥିରେ ଆବଶ୍ୟକତା ଅନୁସାରେ ଆପଣ ପାଣି ଦେଇପାରିବେ। ଆପଣ କେଉଁ ଭଳି ଅନୁସାରେ ଖାଇବାକୁ ଚାହୁଁଛନ୍ତି, ସେତିକି ସେଇ ଅନୁସାରେ ଆପଣ ତାକୁ ମୋଟା କିମ୍ବା ପତଳା କରିପାରିବେ। ଏବେ ସେଥିରେ ଆମେ କର୍ଣ୍ଣକୁ ଆଡ଼୍ କରି ଭଲସେ ଗୋଳେଇ ନେବା। ଟେଷ୍ଟ ଅନୁସାରେ ସେଥିରେ ବ୍ଲାକ୍ ସଲ୍ଟ, ଜିରା ପାଉଡ଼ର, ଚିଲି ଫ୍ଲେକ୍ସ ପକାଇ ଭଲସେ ଗୋଳେଇ ପ୍ରସ୍ତୁତ କରିନେବା ଦହି ଏବଂ ମକାର ଏକ ସୁନ୍ଦର ରାଇତା। ଚାଲନ୍ତୁ, ଏବେ ଆମେ ଦୋସା ବନେଇବା। ସେଥିପାଇଁ ପ୍ୟାନ୍କୁ ଭଲସେ ଗରମ କରି ସେଥିରେ କିଛି ତେଲ କିମ୍ବା ବଟର୍ ପକାଇ ଭଲସେ ଗରମ କରିନେବା ଏବଂ ସେଥିରେ ଦୋସାର ଆଣକୁ ହାଲକା ହାଲକା ଭାବରେ ପକାଇବା। କିନ୍ତୁ ପ୍ୟାନ୍ରେ ସେ ଆପେ ଆପେ ସ୍ପ୍ରେଡ଼୍ ହୋଇଯାଏ। ସେଥିପାଇଁକା ଆମକୁ ଚାମଚ ମାରିବା ଆବଶ୍ୟକତା ନାହିଁ। ଚାମଚ ମାରିଲେ ବି ସେଗୁଡ଼ା ଚାମଚରେ ଉଠି ଆସେ। ତାପରେ ଆମେ ଦୋସା ହେଇସାରିଲା ପରେ ତାକୁ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଏବେ ଆମେ ଦୋସାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଯେତେ ପରିମାଣର ଦୋସା ଖାଇବେ, ସେ ଅନୁସାରେ ଦୋସା ତିଆରି କରି ପ୍ଲେଟ୍କୁ ବାହାର କରିକି ସର୍ଭ କରିପାରିବେ। ଏବେ ୟମି ଦୋସା ସହିତ ଦହି ଏବଂ କର୍ଣ୍ଣର ରାଇତାକୁ ସର୍ଭ କରି ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି। Take care, bye.